So the theme for the World Diabetes Day this time is access for diabetes care. And that is exactly what AIIMS Bhubaneswar is doing. We have improved access. We have an endocrinology unit with Dr. Kishore Behra, who's heading it, who, when they are diabetics who are proven diabetics, he takes care of the more complicated cases. But we have an NCD clinic where people who suspect they could be diabetics, they should come and get themselves checked. The problem is diabetes is a silent killer. So when people are diabetic, they just take it very easy, you know, eating sweets and eating high carbohydrate food as if nothing will happen. And nothing does happen for decades. It's only later on when your kidneys go or your eyesight goes or your heart is affected that you begin to regret. So if you are a diabetic, you need to start taking care. Simple measures are enough. You don't need to start taking drugs immediately, but simple measures like restricting your food intake, you can reduce your carbohydrate in food, exercise regularly, reduce stress. These are some of the things which all of us can do and we should do. And I hope everyone will take diabetes seriously. If you are a diabetic or even in a pre-diabetic state, this is the time to start taking action. ଆମର ଯେଉଁ ଡାଇବେଟିସ୍ର ଏ ବର୍ଷ ଯେଉଁ ଥିମ୍ ଅଛି ସେଇଟା ଏସେସ୍ ଟୁ ଡାଇବେଟିସ୍ କେୟାର୍, ମାନେ ଏସେସ୍ ଟୁ ଡାଇବେଟିସ୍ କେୟାର୍ କହିଲେ ଆମେ ବୁଝୁ ଯେ କେମିତି କେଉଁଭଳି ଭାବରେ ପ୍ରତ୍ୟେକ ଲୋକ କେଉଁଭଳି ଭାବରେ ପ୍ରତ୍ୟେକ ଲୋକ ଡାଇବେଟିସ୍ ଦ୍ୱାରା ଯେଉଁ ଟ୍ରିଟମେଣ୍ଟ ଦିଆଯାଉଛି ସେଇଟା କେମିତି ସମସ୍ତେ ଉପଲବ୍ଧି କରିପାରିବେ, କେମିତି ଆମେ ଅଳ୍ପ ଦାମ୍ରେ କିମ୍ବା ସମସ୍ତଙ୍କୁ ଆମେ ଟ୍ରିଟମେଣ୍ଟ ଦେଇପାରିବୁ, ଯେଉଁ ଡ୍ରଗ୍ସ କେତେ ଗୁଡ଼ା ଆସୁଛି ଯେଉଁଟା ବହୁତ କଷ୍ଟଲି ଅଛି, ତାକୁ କେଉଁଭଳି ଭାବରେ ଆମେ ଅଳ୍ପ ଦାମ୍ରେ ଆମେ ସମସ୍ତଙ୍କୁ ଦେଇପାରିବୁ, କେମିତି ଟ୍ରିଟମେଣ୍ଟ କରିପାରିବୁ ଯାହାଦ୍ୱାରା କି ଆମେ ଡାଇବେଟିସ୍ ଜନିତ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯେଉଁ କମ୍ପ୍ଲିକେସନ୍ ହେଉଛି, ତାକୁ ଆମେ ଦୂରେଇ କରିପାରିବୁ। ସେଇଥିପାଇଁ ଏଇ ଯେଉଁ ଅଛି ଆମେ ଏସେସ୍ ଟୁ ଡାଇବେଟିସ୍ କେବେ ଏବେ ନୁହେଁ ତ କେବେ, ତେଣୁ ଏଇଥିପାଇଁ ଆମେ ସମସ୍ତେ ଯଦି ଏକାଠି ହେବା, କେବଳ ଡାଇବେଟିସ୍ ନୁହଁ, ଆମର ଯେଉଁ CMFM ଡିପାର୍ଟମେଣ୍ଟ ଅଛି ଯେଉଁମାନେ ପ୍ରିଭେଣ୍ଟିଭ, କାରଣ ପ୍ରାଇମେରୀ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ ଦି କ୍ୟୁର। ସେଥିପାଇଁ ଆମେ ସମସ୍ତେ ମିଳିମିଶି କେମିତି ସବୁ ଡିପାର୍ଟମେଣ୍ଟ, କେବଳ ଡାଇବେଟିସ୍ ନୁହେଁ, ମିଶି କେମିତି ଆକୁ ଦୂର କରିବା ବା ଆମେ ଡାଇବେଟିସ୍ ହେବାକୁ ଘୁଞ୍ଚେଇ ଦେବୁ, କିଛି ବର୍ଷ 5-7 ବର୍ଷ ଯଦି ଘୁଞ୍ଚେଇ ଦେବୁ, ସେଇଟା ଆମର ମେନ୍ ଲକ୍ଷ୍ୟ। ଆଉ ଆମେ ଭାବୁଛୁ ଯାହା ସମସ୍ତେ କହୁଛନ୍ତି ଭାରତ ଡାଇବେଟିସ୍ କ୍ୟାପିଟାଲ, କିନ୍ତୁ ଆମେ ସେଇଟା କହିବା ନାହିଁ, ଆମେ ବରଂ କହିବା ଦରକାର ଯେ ଡାଇବେଟିସ୍ ଜନିତ ରୋଗକୁ ଏଭଏଡ୍ କରିବା ପାଇଁ କେମିତି ଆମେ ବିଭିନ୍ନ ପ୍ରକାର ସାହାଯ୍ୟ କରିପାରିବୁ, ସେଇଟାର କ୍ୟାପିଟାଲ ହେବା ଆମର ଲକ୍ଷ୍ୟ। ଏଇ ଯେଉଁ ଡାଇବେଟିସ୍ ଯେଉଁ ଏମ୍ସର ହେଲା, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଆମର ଡାଇରେକ୍ଟର ମ୍ୟାଡ଼ାମ୍ ଯେଉଁ ଗୀତାଞ୍ଜଳି ମ୍ୟାମ୍, ଆମର ଡିନ୍ ଦେବାଶିଷ ସତା, ଏବଂ ଆମର ସମସ୍ତେ ଯେଉଁ ଏଠି ସମସ୍ତେ ଆମର ଏମ୍ସର ସମସ୍ତେ ଷ୍ଟୁଡେଣ୍ଟ ଯେଉଁମାନେ ଆସିଲେ ଆଜି ସକାଳେ ପାର୍ଟିସିପେଟ୍ କଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଖରେ ମୁଁ ଅତ୍ୟନ୍ତ କୃତଜ୍ଞ ଅଛି। ତେଣୁ ଆମେ ସମସ୍ତେ ମିଶି କେମିତି ଡାଇବେଟିସ୍କୁ ଦୂରୀଭୂତ କରିବା, ତାହା ଆମେ ନିଶ୍ଚୟ ୱିଲ୍ କିପ୍ ଦ ଆୱେର୍ନେସ୍ ଅଫ୍ ଇଟ୍।